ସ୍କୁଲ କାହାର ଓଡ଼ିଶାର ନା ଆନ୍ଧ୍ରର ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ଅଧିକାରୀ କହୁଛନ୍ତି ଏହା ଆମର ଆଉ ଆନ୍ଧ୍ରର ଅଧିକାରୀ କହୁଛନ୍ତି ତାଙ୍କର ନିଜ ସପକ୍ଷରେ ଯୁକ୍ତି ରଖିବା ବେଳେ ଦୁହେଁ ଦେଖାଉଛନ୍ତି ମାନଚିତ୍ର ଓଡ଼ିଶା ପାଖରେ ଥିବା ଏ ହେଉଛି 1947 ମସିହାର ମ୍ୟାପ୍ ଏଥିରେ କୌଶଲ୍ୟାପୁରମ୍ ଓଡ଼ିଶାର ବୋଲି ଦେଖାଉଛନ୍ତି ଆମ ଅଧିକାରୀ ଆଉ ଆନ୍ଧ୍ର ଅଧିକାରୀ ଦେଖାଉଛନ୍ତି 1953 ମସିହାର ମ୍ୟାପ୍ ତେବେ ମୂଳ କଥା ହେଲା ଏଠି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିଂ ବୁଥ୍ କରିଥିଲେ ଆନ୍ଧ୍ର ଅଧିକାରୀ ଆଉ ଶୁକ୍ରବାର ଏ ଖବର ପାଇ କାଶୀନଗର ତହସିଲଦାର ପୋଲିସ ଫୋର୍ସ ସହ ଆସି କାନ୍ଥରେ ଲେଖାଯାଇଥିବା ନିର୍ବାଚନ ସମ୍ପର୍କିତ ତଥ୍ୟ ଉପରେ ଧଳା ଚୂନ ଲଗାଇ ଦେଇଥିଲେ ଆଉ ତାପରେ ଶନିବାର ପୁଣି ପହଞ୍ଚିଥିଲେ ଆନ୍ଧ୍ର କୁତୁର ମଣ୍ଡଳ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଏପଟେ ତାଙ୍କୁ ଜବାବ ଦେବାକୁ ପହଞ୍ଚିଥିଲେ କାଶୀନଗର ତହସିଲ ଅଧିକାରୀ ଆମର ମ୍ୟାପ୍ରେ ଓଡ଼ିଶା ମ୍ୟାପ୍ରେ ସେ ସ୍କୁଲ ଜାଗାଟା ଓଡ଼ିଶାର ହିଁ ଦେଖାଉଛି ତ ଆନ୍ଧ୍ର ମ୍ୟାପ୍ରେ ମଧ୍ୟ ସେମାନେ ଦେଖାଉଛନ୍ତି ଆନ୍ଧ୍ର ମ୍ୟାପ୍ରେ ଏ ଜାଗା ସ୍କୁଲ ଆନ୍ଧ୍ରରେ ଅଛି ଆମର ମ୍ୟାପ୍ରେ କିନ୍ତୁ ଏଇଟା 82 ଖାତା ନମ୍ବରରେ ଓଡ଼ିଶାରେ ଅଛି ଆମେ ତ କହୁଛୁ ଆମର ଓଡ଼ିଶାର ମାଟି ଏଇଟା ଓଡ଼ିଶା ମ୍ୟାପ୍ରେ ଯେହେତୁ ଅଛି ଓଡ଼ିଶାରେ ହିଁ ରହିବ ఇది ఆంధ్రదేనండి ఒరిసా కాదు ఆంధ్రకి ఒరిసాకి బార్డర్ అనేది చివరి ఉంది ఆల్రెడీ పెట్టారు మనకి పెట్టింది ఇది ఆంధ్రకి వచ్చింది అవతల సైడ్ ఒరిసా అనమాట ఇది ఎప్పుడు జరుగుతుంది 1934లోనే ఆల్రెడీ ఇది 36లో స్కూల్ కట్టారు 58లోనే రిజిస్ట్రేషన్ చేయించారు 53 వచ్చింది అప్పటి నుంచి ఇప్పుడు 80 సంవత్సరాల నుంచి కూడా ఎటువంటి గొడవ రాలేదు ఆల్రెడీ ఈ ఒక్కే స్కూల్ కడు హౌస్లు కూడా ఉన్నాయి ఇప్పుడు వచ్చి ఎందుకు ఇంత తొందరగా ఇలా చేస్తున్నారనేది మాకు అర్థం అవలేదు తె స్థానీయ లోక అభియోగ వర్ష వర్ష ధరి ఎఠారే ఒడిశా అధికారి పాద పడున ఆంధ్ర సర్కార యోజనార లాభ లోకే పాటు ఎఠాకర లోకే ఆంధ్ర సహ రు చాహుంది ఎటు తో ఆంధ్ర స్కూల్స్ ఒడిశా పిల్ల దాకా ఎటు బెస్ లోక పాట పడుతుంది ప్రాయ కూడా 70% ఒడిశా పిల్లక ఎటు కైకరి తెలుగు పాట పడుతుంది అంక సబ్బు ఫెసిలిటీ దాక ఆంధ్రరు ఒడిశా పిల్ల దాకా అవి పావుతుంది ତେବେ ଏହି ଗାଁକୁ ନେଇ ସୁପ୍ରିମକୋର୍ଟରେ ଏବେ ବି ମାମଲା ଚାଲିଛି କେବଳ କୋଟିଆ ନୁହେଁ ପଟାଙ୍ଗୀ ବ୍ଲକର ନୂଆଗାଁ ପଞ୍ଚାୟତର 4 ଗାଁରେ ବି ନିର୍ବାଚନ କରାଇଛି ଆନ୍ଧ୍ର ପେଟରୁ ପଞ୍ଚାୟତର ବନ୍ଧାଗୁଡ଼ା କରଞ୍ଜଗୁଡ଼ା ଡୁମୁରିଗୁଡ଼ା ଇପାଗୁଡ଼ା ଗାଁରେ ମଧ୍ୟ ଆଧାର କାର୍ଡ଼ ରାସନ କାର୍ଡ଼ ଭୋଟର କାର୍ଡ଼ ଦେଇଛି ଆନ୍ଧ୍ର ସରକାର ତେବେ ଏ ଖବର କିନ୍ତୁ ସରକାରଙ୍କ ପାଖରେ ନାହିଁ ଫାଟୁ ସିନେରୀର ହର୍ମଡିଙ୍ଗି ପାହାଡ଼ରେ ଥିବା ଖଣିକୁ ଆନ୍ଧ୍ର ନେବାକୁ ଚକ୍ରାନ୍ତ କରିଥିବା ବେଳେ ଓଡ଼ିଶା ଏ ନେଇ ପଦକ୍ଷେପ ନ ନେଲେ ସ୍ଥିତି ଆଗକୁ ଆହୁରି ବିଗିଡ଼ିବାର ଆଶଙ୍କା ରହିଛି ବୋଲି କହିଛନ୍ତି କୋରାପୁଟର ପୂର୍ବତନ ଜିଲ୍ଲାପାଳ ଆମର ଫାଟୁ ସିନେରୀ ଗାଁକୁ ଆମେ ଯେଉଁଦିନ ଯାଇଥିଲୁ ଭୋଟିଂ 13 ଦିନ ସେଦିନ କେତେଜଣ କହୁଥିଲେ ଯେ ଖଣ୍ଡେ ଖଣ୍ଡେ ପଥର ପାଇଛୁ ଆଜ୍ଞା ବେଶୀ ପଇସା ମିଳୁଛି ସେଇଟା କେଉଁଠି ମିଳୁଛି ନା ହର୍ମଡିଙ୍ଗି ପାହାଡ଼ ତଳେ ଗୋଟେ ଗାଁ ଅଛି ସେଇ ଗାଁ ପାଖାପାଖି ଅଞ୍ଚଳରେ ମିଳୁଛି ଯେଉଁଥିପାଇଁ ତାକୁ ଆନ୍ଧ୍ର ସରକାର ଗୋଟେ କମ୍ପାନୀକୁ ଦେବା ପାଇଁ ଲିଜ୍ ଦେବା ପାଇଁ ଅଲରେଡ଼ି ସେମାନେ ନିଷ୍ପତ୍ତି କରିସାରିଲେଣି କମ୍ପାନୀ ଆସିକି ସେ ଗାଁରେ ବୁଲିକି ସର୍ଭେ କରିକି ଗଲାଣି କିନ୍ତୁ ଗାଁ ଲୋକ ପ୍ରୋଟେଷ୍ଟ କରୁଛନ୍ତି ଯେ ଆମେ ଏ ଗାଁ ଛାଡ଼ିକି ଆମେ ଯିବୁ ନାହିଁ ସେଇଠି ଅଟକିଛି କାରଣ ତାଙ୍କର ସୁବିଧା ପାଇଁ ସେମାନେ ଆଗରୁ ପ୍ଲାନ୍ କରିକି କରୁଛି ତ ଗୋଟେ ବିରାଟ ଷଡ଼ଯନ୍ତ୍ରର ଛୋଟିଆ ଏକ ଅଂଶ ଆମ ନଜରକୁ ଆସୁଛି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରକୁ ଆମକୁ ବୁଝିବାକୁ ପଡ଼ିବ ତାହେଲେ କେବଳ ଆମେ ନିଜକୁ ରକ୍ଷା କରିପାରିବା ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି ଯେହେତୁ ଓଡ଼ିଶାରେ ଥିଲା ଆଶା ତ ଆମର କ'ଣ ପୁରା ସେଟା ଓଡ଼ିଶାରେ ରହିବା ପାଇଁ ଆମେ ପ୍ରୟାସ କରୁଛୁ ନାଇଁ ଶୁଣ ଆନ୍ଧ୍ର କ'ଣ କରିଛି ମୁଁ ଜାଣିନି ଓଡ଼ିଶା ସିରିୟସ୍ଲି ଇଏ ଅଛି ଆବାଉଟ୍ କୋଟିଆ ଗୋଟିଏ ପଟେ କୋଟିଆକୁ ନେଇ ସୁପ୍ରିମକୋର୍ଟରେ ସରକାର ତଥ୍ୟ ରଖିନପାରି 4 ମହଲତ ନେଇଥିବା ବେଳେ ଅନ୍ୟପଟେ ସୀମାରେ ନିଜ ଦାଦାଗିରି ଜାରି ରଖିଛି ଆନ୍ଧ୍ର କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଗଜପତି କୌଶଲ୍ୟାପୁରମ୍ରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ ଲାଇଭ୍ ବୁଲେଟିନ୍ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ